ଆଜି ଆସନ୍ତୁ ଜାଣିବା କିଏ କ'ଣ କହିଛନ୍ତି। ରୋଜା ପାର୍କର୍ସ କହିଛନ୍ତି, ପ୍ରତ୍ୟେକ ମଣିଷ ଅନ୍ୟମାନଙ୍କ ପାଇଁ ଆଦର୍ଶ ଭାବେ ବଞ୍ଚିବା ଉଚିତ। ମୁଁ ସକାରାତ୍ମକ ପରିବର୍ତ୍ତନ ପାଇଁ ଯୁବପିଢ଼ିଙ୍କ ଉର୍ଜାକୁ ଏକ ବାସ୍ତବ ଶକ୍ତି ରୂପରେ ଦେଖିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ସମ୍ମାନ ଓ ସ୍ୱାଭିମାନର ସହିତ ବଞ୍ଚିବା ଉଚିତ। ଶିକ୍ଷା ବିନା କୌଣସି ଭବିଷ୍ୟତ ନଥାଏ। ଜଣେ ବ୍ୟକ୍ତି ସମଗ୍ର ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିପାରେ। କିଛି କରି ସଫଳ ନ ହୁଅ ପଛେ, କିଛି ନକରି ଅସଫଳ ହୁଅ ନାହିଁ। ଜଣେ ଶିଶୁ ରୂପରେ ମୁଁ ବାଇବେଲରୁ ଈଶ୍ୱରଙ୍କ ଉପରେ ଭରସା କରିବା ଶିଖିଲି, ଭୟଭୀତ ହେବା ନୁହେଁ। ରୋଜା ପାର୍କର୍ସ ପୁଣି କହୁଛନ୍ତି, ମୁଁ ବିଶ୍ୱାସ କରେ ଯେ ଦୁନିଆରେ କେବଳ ଗୋଟିଏ ଜାତି ରହିଛି, ତାହା ହେଉଛି ମାନବ ଜାତି। ରୋଜା ପାର୍କର୍ସ କହୁଛନ୍ତି, ଅନ୍ୟାୟକୁ ସ୍ୱୀକାର ବଦଳରେ ବିରୋଧ କରିବା ଉଚିତ। ପୁଣି ସେ କହନ୍ତି, ସ୍ମୃତି ସର୍ବଦା ଜୀବିତ ରହିଥାଏ।